পাশে বলে মুই মন্দিরে রহিবে কেহি মন্দিরে রহিবে কেহি পাশে বলে মুই মন্দিরে রহিবে কেহি মন্দিরে রহিবে কেহি প্রাণপতি ঈশ্বর ক্ষণে হইলে অন্তর গণেশ কার্তিকেশ্বর গণেশ কার্তিকেশ্বর গণেশ কার্তিকেশ্বর গণেশ কার্তিকেশ্বর ईश्वर दुगुण कर जाथुआरु हमको डकराबारु आंबे जाउछु। अच्छा मां पार्वती ताले से ईश्वरंकर कौन संपूर्ण कहि परिबो? निश्चय कहबू। अच्छा ताहले काई कहिले देखी? मस्तके जटा हार कर्णरे कमल कुंडल गलारे अस्थिमाला अच्छा गरे विभूति अच्छा कोटीरे काचा कपनी
ହଇ ଏହିପରି ତାଙ୍କର ରୂପ। ଆଚ୍ଛା ଆପଣ ଏକା ପାର୍ବତୀ ଆମ୍ଭେ ଏକା ପାର୍ବତୀ, ଆପଣ ଏକା ଏହି ଶସ୍ୟ ରାଜ୍ୟର ପୃଥିବୀ ସୃଜନ କରିଛନ୍ତି ଆମ୍ଭେ ଏକା ଏହି ସପ୍ତରାତ୍ର ପୃଥିବୀ ସୂଚନା କରୁଛୁ। ଆପଣ ଏକା ଏହି 33 କୋଟି ଜୀବଜନ୍ତୁ ସୃଜନ କରିଛନ୍ତି ଆମ୍ଭେ ଏକା ଏହି 36 କୋଟି ଜୀବଙ୍କୁ ବିହାନ କରୁଛୁ। ତାହେଲେ ଦଣ୍ଡବତ ଚିରଞ୍ଜୀବୀ ଆଚ୍ଛା ଜାଣିଲ ମା ପାର୍ବତୀ ହଇ। ଆପଣ ଯେଉଁ ରୂପ ଲକ୍ଷଣ କଥା କହିଲେ ଆଚ୍ଛା ସେହିପରି ରୂପ ଲକ୍ଷଣର ଲୋକ ହଇ ଆମ ରାମ ମନ୍ଦିରରେ ହଇ ଜଗଧାନ ରୂପେ ବସୁଛନ୍ତି ତାକୁ କଣ ଚିହ୍ନିଲେ ଆପଣ ଚିହ୍ନିବେ ନିଶ୍ଚୟ ଚିହ୍ନିବୁ। ହଉ ତାହେଲେ ଆସ। ଈଶ୍ୱରେ ଈଶ୍ୱରେ ଈଶ୍ୱରେ। ଆଚ୍ଛା ଆମ୍ଭେ ପାର୍ବତୀ ଆଜ୍ଞା ପ୍ରମାଣେ ହୋଇବି। ଆଚ୍ଛା ପାଇଁ ଡାକିଲ କହ ହଇ। ଶୁଣିଲେ ଟୁଟୁ ସବୁ ଆଚ୍ଛା। ଶୀଘ୍ରେ ଯିବି ଫେରି ହେ ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି ହେଉ ସୁଡ଼ଦାରି ହେ ଶୀଘ୍ରେ ଯିବି ଫେରି। ଶିବା ଓଲନ୍ତି ନାଚିବା ଦଣ୍ଡ ଯାତ୍ରା ବିହାରିବା ସଂସାରେ ହେବ ପଚାର ହଇ। ଦେଖିବେ ସମସ୍ତେ ଆଚ୍ଛା। ଆମ୍ବ ଦଶରା ଆସିଲ ଆମ୍ବ ଦଶରା ଆସିଲ। ଦେଖିଲି ନ ହଇବେ ସର୍ବେ ମହାକୁଶିଲ ଆମ୍ବ ଦଶରା ଆସିଲ। ପାର୍ବତୀ ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମ୍ଭର। ଆଚ୍ଛା। ଭୂତ ପ୍ରେତ ସଙ୍ଗେ ରହି ହଇ। ରହିଛ ସଂସାନ ଆଚ୍ଛା। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ। ଗଜା ପ୍ରକୁଣ୍ଡୁଛି ଦିଗା ପରବେଶ ଅଗାରୁ ଗାଏ ଅତି ଅପାଲୁକ ଦିଗା କୁମାରୀ ଅବି ବେକଦି ଗାଏ ଅତି ଅପାଲୁକ ପ୍ରାଣ ମୋ ପ୍ରାଣ ବାନ୍ଧବୀ ସଖୀ ନାସ୍ତି କରୁଛ କାହିଁକି? ଆଚ୍ଛା। ବଡ଼ ବୋଲି ତ୍ରିଭୁବନେ ହଇ। ଜାଣନ୍ତି সকଳ ଜଣେ ଆଚ୍ଛା। ଆମ୍ବ ନାମ ଗୁଣ ଲୋ ଆମ୍ବ ନାମ ଗୁଣ ଦେହ ଧୀରେ ମାନଲ ଆମ ନାମ ଗୁଣ ସର୍ବଦା ସର୍ବଦା ଗଞ୍ଜାଇ ବିଡ଼ି ବୃଷଭ ବାହାନେ ଚଢି ଆଚ୍ଛା। ଭାଗ୍ୟ ଛାଲ ତିହାର ହଇ। ଦେଖି ବଣ ପଡ଼ି ଗଡ଼ି ଆଚ୍ଛା। ଯାଉ ଅଛି